ଯୋଜନା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣମାନେ ବହୁ ଟାଇମ୍ରେ ଦେଖିଥିବେ ଏହି ଟଙ୍କା ଆତ୍ମସାତ ହେଉଥିବାର ଆପଣ ନଜରକୁ ଆସିଥିବ। ପ୍ରକୃତ ହିତାଧିକାରୀ ପାଖରେ କାଳିଆ ଟଙ୍କା ପହଞ୍ଚି ପାରୁନାହିଁ, ଯେଉଁମାନେ ପାଇବାର ଯୋଗ୍ୟ, ପ୍ରକୃତର ହକ୍ ଯାହାର ପାଇବାର, ଯେ ଗରିବ ଚାଷୀ, ତ ତା ପାଖରେ ବହୁତ ସମୟରେ ପହଞ୍ଚି ପାରୁନି ପଇସା। ଏଇଭଳି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଧରାକୁଟ ବ୍ଲକର ସିଙ୍ଗିପୁର ପଞ୍ଚାୟତର ଧବଳେଶ୍ୱର ସେବା ସମିତିରେ। ତ ସେଠି ଯିଏ ଥିଲେ ଡାଟା ଏଣ୍ଟ୍ରି ଅପରେଟର ବାସୁଦେବ ସାହୁ, 4,70,000 ଟଙ୍କା ହଡ଼ପ କରିନେଇଛନ୍ତି। ହଡ଼ପ କଲା ପରେ ସିଏ ଘର ଛାଡ଼ି ପଳାଇ ଯାଇଛନ୍ତି। 4,70,000 ଟଙ୍କାକୁ ନିଜ ଆକାଉଣ୍ଟରେ ନ ରଖି ସେପାରେଟଲି ସିଏ ରଖିଥିଲେ ତାଙ୍କର ବାପାଙ୍କ ଆକାଉଣ୍ଟରେ, ତାଙ୍କ ମାଆଙ୍କ ଆକାଉଣ୍ଟରେ। ତ ସେହି ପଞ୍ଚାୟତର 50% ହିତାଧିକାରୀ ବା 94 ଜଣ ଚାଷୀ ପଇସା ପାଇବାରୁ ବଞ୍ଚିତ ହୋଇଥିଲେ। ତ କିଛି ଦିନ ବିତିଗଲା ପରେ ମଧ୍ୟ ସେମାନେ ଜାଣି ବି ପାରିଲେନି କେଉଁମାନେ ହିତାଧିକାରୀ, କେଉଁମାନେ ପ୍ରକୃତ ପଇସା ପାଇଁ ଯୋଗ୍ୟ। କାରଣ ଆଗରେ ଲିଷ୍ଟ ଗୋଟେ ଯାଇଥାଏ କାଳିଆ ଟଙ୍କା ପାଇଁ କେଉଁମାନେ ଯୋଗ୍ୟ, ତ ଲିଷ୍ଟ ଗୋଟେ ଯାଇଥାଏ, ଲିଷ୍ଟ ପରେ ସିଲେକ୍ସନ୍ ହୁଏ, ସିଲେକ୍ସନ୍ ପରେ କେଉଁମାନେ ହିତାଧିକାରୀ ତାଙ୍କୁ ପଇସା ମିଳିଥାଏ। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବି କୃଷକମାନେ ଜାଣିପାରିଲେନି ହିତାଧିକାରୀ କେଉଁମାନେ ଆଉ କେଉଁମାନଙ୍କୁ ପଇସା ମିଳିଲା। ତ ସେ ତାପରେ ଯାଞ୍ଚ ଭିନ୍ ହୋଇଥିଲା। ତ ଯିଏ ସିଏ ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ବାସୁଦେବ, ଯିଏ ତାଙ୍କୁ ହିଁ ସନ୍ଦେହ କରାଯାଇଥିଲା। ତାପରେ ସିଏ ଘର ଛାଡ଼ି ପଳାଇ ଯାଇଥିଲେ। ତାପରେ ସମବାୟ ସମିତିର ସମ୍ପାଦକ ଯିଏ ଅଛନ୍ତି ତାଙ୍କୁ ବି ଚାକିରିରୁ ନିଲମ୍ବିତ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଆଉ ବାସୁଦେବଙ୍କ ନାଁରେ ଥାନାରେ କେସ୍ ମଧ୍ୟ କରାଯାଇଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ କୃଷକମାନଙ୍କୁ ପ୍ରକୃତ ଟଙ୍କା ମାନେ ମିଳୁନାହିଁ। ଆପଣ ବି ଆପଣଙ୍କ ଏରିଆରେ ଦେଖିଥିବେ, ଯେଉଁ ଗାଁ ଏରିଆରେ, ତ ସେମାନଙ୍କ ପାଖରେ ପ୍ରକୃତ ଯିଏ ହିତାଧିକାରୀ ଯାହାକୁ ମିଳିବା ଯୋଗ୍ୟ ବହୁତ ଲୋକଙ୍କୁ ମିଳୁନି, ଯେଉଁମାନଙ୍କ ପାଖରେ ଅଛି କି ଯେଉଁମାନେ ଯୋଗ୍ୟ ନୁହଁ, ପ୍ରାୟତଃ ବହୁତ ଜାଗାରେ ଏମିତି ଦେଖିବାକୁ ମିଳୁଛି। ତ ସରକାରଙ୍କ ପାଖରେ ମଧ୍ୟ ଏହି ତଥ୍ୟ ପହଞ୍ଚିଥିଲା, ସରକାର ମଧ୍ୟ ବହୁତ ପ୍ରକାର ଡିସିସନ୍ ନେଇଥିଲେ, କିନ୍ତୁ ବହୁତ ଜାଗାରେ ଏସବୁ କାମ କରିନାହିଁ। ବର୍ତ୍ତମାନ ଏଇ ଡାଟା ଏଣ୍ଟ୍ରି ଅପରେଟର ଯିଏ ଯେମିତି ବାସୁଦେବ ସାହୁ ପଇସା ଖାଇକି ପଳାଇ ଯାଇଛନ୍ତି, ଏମିତି ବହୁତ ପ୍ରକାର ଅଛନ୍ତି ସମ୍ପାଦକ କି ଅପରେଟର କି କର୍ମଚାରୀ, ବହୁତ ପ୍ରକାର ପଇସା ଖାଇଦେଉଛନ୍ତି, ଖାଇଦେଲା ପରେ ହିତାଧିକାରୀଙ୍କୁ ବି ପଇସା ଦେଉନାହାନ୍ତି। ତ ଏହି ବିଷୟରେ ଆପଣଙ୍କର କମେଣ୍ଟ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।